ଜୟ ଶ୍ରୀରାମ। କୌଣସି ବ୍ୟକ୍ତିଙ୍କ ଶୁଭାଶୁଭ ତଥା ଭବିଷ୍ୟତର ଘଟଣା ସମ୍ବନ୍ଧରେ ଜାଣିବା ପାଇଁ ଯେପରି ରାଶିଫଳକୁ ଆଧାର କରାଯାଏ, ଠିକ୍ ସେହିପରି ସଂଖ୍ୟା ବିଜ୍ଞାନର ସଂଖ୍ୟାକୁ ଆଧାର କରି ମଧ୍ୟ କୌଣସି ବ୍ୟକ୍ତିଙ୍କ ଶୁଭାଶୁଭ ତଥା ଭବିଷ୍ୟତରେ ଘଟିବାକୁ ଥିବା ଘଟଣାବଳୀ ସମ୍ବନ୍ଧରେ ଜାଣି ହୁଏ। ତେବେ ସଂଖ୍ୟା ବିଜ୍ଞାନର ପ୍ରତ୍ୟେକ ସଂଖ୍ୟା କୌଣସି ନା କୌଣସି ଗ୍ରହର ପ୍ରତିନିଧିତ୍ୱ କରିଥାଏ। ଯେପରି 1 ନମ୍ବର ସଂଖ୍ୟାଟି ସୂର୍ଯ୍ୟଙ୍କ ପ୍ରତିନିଧିତ୍ୱ କଲାବେଳେ, 2 ନମ୍ବର ସଂଖ୍ୟାଟି ଚନ୍ଦ୍ରମାଙ୍କ ଦ୍ୱାରା, 3 ନମ୍ବରଟି ବୃହସ୍ପତିଙ୍କ ଦ୍ୱାରା, 4 ନମ୍ବରଟି ରାହୁଙ୍କ ଦ୍ୱାରା, 5 ନମ୍ବରଟି ବୁଧଙ୍କ ଦ୍ୱାରା, 6 ନମ୍ବରଟି ଶୁକ୍ରଙ୍କ ଦ୍ୱାରା, 7 ନମ୍ବରଟି କେତୁଙ୍କ ଦ୍ୱାରା, 8 ନମ୍ବରଟି ଶନିଙ୍କ ଦ୍ୱାରା ତଥା 9 ନମ୍ବର ସଂଖ୍ୟାଟି ମଙ୍ଗଳଙ୍କର ପ୍ରତିନିଧିତ୍ୱ କରିଥାଏ। ତେବେ ଶୂନ୍ୟ ସଂଖ୍ୟାଟି ଶୂନ୍ୟତା ବା ପୂର୍ଣ୍ଣତାକୁ ସୂଚାଉଥିବା ହେତୁ ଏହା ପରମାତ୍ମାଙ୍କ ସୂଚକ ସଂଖ୍ୟା ରୂପେ ପରିଗଣିତ ହୁଏ। ତେବେ 2026 ମସିହାଟି ପ୍ରତ୍ୟେକ ସଂଖ୍ୟାର ବ୍ୟକ୍ତିଙ୍କ ପାଇଁ କିପରି ଫଳଦାୟକ ରହିବ, ସେ ସମ୍ବନ୍ଧରେ ଆମେ ଧାରାବାହିକ ରୂପେ ଆଲୋଚନା କରିବା। ଜୟ ଜଗନ୍ନାଥ।